ହାଏ ରେ ହାଏ ତୋ ମଥା ବିନ୍ଦି ନାମରେ ଆଧୁନିକ ସଙ୍ଗୀତର ଶୁଭାରମ୍ଭ ଆଇଆନ୍ସ କ୍ରିଏସନ୍ ପକ୍ଷରୁ ରବିବାର ରାଜିନ୍ ହୋଟେଲ ସମ୍ମିଳନୀ କକ୍ଷରେ ହାଏ ରେ ହାଏ ତୋ ମଥା ବିନ୍ଦି ନାମରେ ଏକ ଆଧୁନିକ ସଙ୍ଗୀତ ୟୁଟ୍ୟୁବ୍ ଜରିଆରେ ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବଡ଼ କୁଶସ୍ଥଳୀ ଗ୍ରାମସ୍ଥିତ ସମବାୟ ସମିତିର ସମ୍ପାଦିକା ତଥା ଗାୟିକା ଲିଲି ମହାରଣା ଓ ଖ୍ୟାତିନାମ ଗାୟକ ସ୍ୱୟଂବାଡ଼ି ଏଥିରେ କଣ୍ଠଦାନ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନାରେ ଭଦ୍ରକ କଲେଜର ଅଧ୍ୟାପକ ପ୍ରଫେସର ଚିଦାନନ୍ଦ ଦାସ ଲିପୁନ ସହଯୋଗ କରିଥିବା ବେଳେ ପ୍ରବୀଣ କୁମାର ଏହାର ସଙ୍ଗୀତ ରଚନା କରିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ସଙ୍ଗୀତ ପ୍ରେମୀ ତଥା ବିଜେଡ଼ି ରାଜ୍ୟ ସମ୍ପାଦକ ସୁବାସ ମହାରଣା, କାଲାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳକ ରାମେଶ୍ୱରୀ ନନ୍ଦ, ଗାୟିକା ଲିଲିଙ୍କ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାରଣା, ସ୍ୱାମୀ ଲୋକନାଥ ମହାରଣା ଓ ବରିଷ୍ଠ ସାମ୍ବାଦିକ ତଥା କଳାକାର ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାନା ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏଠାରେ କେକ୍ କଟିଂ କାର୍ଯ୍ୟକ୍ରମ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗାୟିକା କେ ରାମନାଥ, ଭଗବାନ ପଣ୍ଡା, ଶିବଶଙ୍କର ଷଡ଼ଙ୍ଗୀ, ସ୍ୱପ୍ନରାଣୀ ମିଶ୍ର, ମୀରା ପଣ୍ଡା, ରଜନୀକାନ୍ତ, ସୁଶାନ୍ତ ପାତ୍ର, ରାଜନ, ପ୍ରସନ୍ନ ଓ ଅବିନାଶ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।